ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ବନ୍ଦ ହେବ ମାଗଣା ଟ୍ରାଞ୍ଜାକ୍ସନ। ଏଣିକି ୟୁପିଆଇ ପେମେଣ୍ଟରେ ଲାଗିପାରେ ଶୁଳ୍କ। ଦିନକୁ ଦିନ ଡିଜିଟାଲ ପେମେଣ୍ଟ ବଢିବାରେ ଲାଗିଛି। ଲୋକମାନେ ସିଧାସଳଖ ଟଙ୍କା ନେଣ ଦେଣ ନ କରି ଡିଜିଟାଲ ପେମେଣ୍ଟକୁ ପସନ୍ଦ କରୁଛନ୍ତି। ନିବେଶ ପାଇଁ ହେଉ ଅଥବା ସପିଂ, ଲୋକମାନେ ଅନଲାଇନରେ ଟଙ୍କା ପଇଠ କରୁଛନ୍ତି। ଏଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡୁନଥିବା ବେଳେ ଅତି ସହଜରେ ମାତ୍ର କିଛି ସେକେଣ୍ଡରେ ପେମେଣ୍ଟ ହୋଇପାରୁଛି। ମାତ୍ର ଏବେ ୟୁପିଆଇ ପେମେଣ୍ଟ କଲେ ଏଥିରେ ଫି ଲାଗିପାରେ। କମ୍ପାନୀମାନେ ଏଥିରେ ଚାର୍ଜ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦିଓ ସରକାର ପୂର୍ବରୁ ୟୁପିଆଇ ଉପରେ ଶୁଳ୍କ ଲାଗୁ କରିବାକୁ ମନା କରିଦେଇଛନ୍ତି, ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଏଥିରେ ପରିବର୍ତ୍ତନ ଆଣିବା ନେଇ ଯୋଜନା ଚାଲିଛି। ନମ୍ବର 2, ବଢିଲା ମେୟରଙ୍କ ଦରମା। 8,000 ପାଉଥିଲେ, ଏବେ ପାଇବେ 50,000। ରାଜ୍ୟର ପାଞ୍ଚଟି ମହାନଗର ନିଗମ, 48ଟି ପୌର ପରିଷଦ ଓ 68 ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର ଓ ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତାରେ ବୃଦ୍ଧି ହୋଇଛି। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଗର ନିଗମର ମେୟର ପୂର୍ବରୁ 8,000 ଟଙ୍କା ଦରମା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରଙ୍କ ଦରମା ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ପଦ୍ମ ସମ୍ମାନିତଙ୍କୁ ମିଳିବ ସମ୍ମାନ ରାଶି। ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ପଦ୍ମ ସମ୍ମାନିତଙ୍କୁ ମାସିକ 25,000। ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତି ବିଶେଷଙ୍କୁ ମିଳିବ ସମ୍ମାନ ରାଶି। ମାସିକ 25,000 ଟଙ୍କା ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚଳିତ ବର୍ଷ ଏପ୍ରିଲରୁ ମାସିକ ମିଳିବ 25,000 ଟଙ୍କା। ନିର୍ବାଚନକୁ ଆଖି ଆଗରେ ରଖି ଲୋଭନୀୟ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ସେହିପରି ମେୟରଙ୍କ ଦରମା 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡେପୁଟି ମେୟରଙ୍କ ଦରମା 20,000 ଟଙ୍କାକୁ ବୃଦ୍ଧି କରିବା ସହ ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000କୁ ବୃଦ୍ଧି କରାଯାଇଛି। ନମ୍ବର 4, କନିଷ୍ଠ ଶିକ୍ଷକଙ୍କୁ 13,800 ପରିବର୍ତ୍ତେ ମିଳିବ 20,000 ଟଙ୍କାର ମାସିକ ପାରିଶ୍ରମିକ। ରାଜ୍ୟରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହି ବୃଦ୍ଧି ପିଛିଲା ଭାବେ 1/1/2023 ତାରିଖ ଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ନମ୍ବର 5, ବହୁତ ଲୋକପ୍ରିୟ ପିଏମ ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ପୁରା ସରଗରମ ରାଜନୀତି। ଏଭଳି ସ୍ଥିତିରେ ଆମେରିକାର ଜଣେ ସାଂସଦଙ୍କର ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ବହୁତ ଲୋକପ୍ରିୟ। ଯଦି କୌଣସି ନେତା 70% ଲୋକପ୍ରିୟ, ତେବେ ସେ ହେଉଛନ୍ତି ମୋଦି। ଏମିତି କହିଛନ୍ତି ଆମେରିକାର ସାଂସଦ ରିଚ୍ ମ୍ୟାକ୍ କମିକ୍। ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବହୁତ ଲୋକପ୍ରିୟ। ମୁଁ ଭାରତରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟାନ୍ୟ ସାଂସଦଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲି ଏବଂ ଦଳରେ ଥିବା ତାଙ୍କର ଲୋକପ୍ରିୟତା ଦେଖିଥିଲି। ନମ୍ବର 6, ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ପାର କରିବ ତାପମାତ୍ରା। ରାଜ୍ୟର ଉପର ମୁହାଁ ପାରଦ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଉଷ୍ମତା ବୃଦ୍ଧି ପାଇଁ ତାତି ବଢିଛି। ଆଗକୁ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ କିଛି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 14 ତାରିଖରୁ ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ନମ୍ବର 7, ବାଣିଜ୍ୟ ରାଜିନାମା ନେଇ ସୁନକ ମୋଦି ଆଲୋଚନା। ନିକଟରେ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷର କରିବାରେ ବଡ଼ ଧରଣର ସଫଳତା ହାସଲ କରିଥିବା ଭାରତ ଅନ୍ୟ ଦେଶଗୁଡ଼ିକ ସହ ଆଲୋଚନାକୁ ତ୍ୱରାନ୍ୱିତ କରିଛି। ବ୍ରିଟେନ ସହ ଚାଲିଥିବା ଆଲୋଚନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ବଢ଼ାଇଛନ୍ତି। ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ସହ ଏ ବିଷୟରେ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଲାଗି ଉଭୟ ପକ୍ଷ ସହମତ ହୋଇଛନ୍ତି। ଏହି ବୁଝାମଣା ଯେଭଳି ଯଥାଶୀଘ୍ର ସ୍ୱାକ୍ଷର ହେବ, ସେଥିପାଇଁ ସେମାନେ ପ୍ରତିବଦ୍ଧ ଥିବା କହିଛନ୍ତି। ନମ୍ବର 8, 25 ବର୍ଷ ପରେ ପାଇଲେ ସଫଳତା। ଅଗ୍ନି 5 ମିସାଇଲରେ ସଫଳ ପରୀକ୍ଷଣ ପଛରେ ଦିବ୍ୟପୁତ୍ରୀ। ଗତ ସୋମବାର ଭାରତ ଅନେକ ଯୁଦ୍ଧାସ୍ତ୍ର ଯୁକ୍ତ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିସାରିଛି। ଏଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମିଶନ ଦିବ୍ୟାସ୍ତ୍ର ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଗତ 1999ରୁ ଅଗ୍ନି କ୍ଷେପଣାସ୍ତ୍ର ଉପରେ କାର୍ଯ୍ୟ କରୁଥିବା ହାଇଦ୍ରାବାଦର ମହିଳା ବୈଜ୍ଞାନିକ ସିନା ରାଣୀ ଏହି ପ୍ରୋଜେକ୍ଟର ନେତୃତ୍ୱ ନେଇଥିଲେ। ଏକାଧିକ ସ୍ୱାଧୀନ ଟାର୍ଗେଟ ଯୋଗ୍ୟ ରି ଏଣ୍ଟ୍ରି ଟେକ୍ନୋଲୋଜି ଯୁକ୍ତ ଅଗ୍ନି 5 କ୍ଷେପଣାସ୍ତ୍ରକୁ ସିନା ରାଣୀଙ୍କର 25 ବର୍ଷର ଗୌରବମୟ ଉପଲବ୍ଧି ବୋଲି କୁହାଯାଉଛି। ପ୍ରତିରକ୍ଷା ଅନୁସନ୍ଧାନ ଏଜେନ୍ସିର ଦିବ୍ୟ ପୁତ୍ରୀ ଭାବେ ତାଙ୍କୁ ବର୍ତ୍ତମାନ ସମ୍ବୋଧନ କରାଯାଉଛି। ନମ୍ବର 9, ଆସିଲା ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ଭାରତୀୟ ଜନତା ପାର୍ଟି ବୁଧବାର ନିଜର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ଦ୍ୱିତୀୟ ତାଲିକାରେ 72 ଜଣଙ୍କ ନାଁ ରହିଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ହିମାଚଳ ହମିରପୁର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଛି। ଅନ୍ୟ ପ୍ରାର୍ଥୀମାନେ ହେଲେ ଧାରୱାଡରୁ ପ୍ରହ୍ଲାଦ ଯୋଶୀ, ନାଗପୁରରୁ ନୀତିନ ନୀତିନ ଗଡକରୀ ଏବଂ କର୍ଣ୍ଣାଲରୁ ମନୋହର ଲାଲ ଖଟ୍ଟର। ତେବେ ପ୍ରଥମ ତାଲିକା ଭଳି ଦ୍ୱିତୀୟ ତାଲିକାରେ ବି ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ନାହିଁ। ଦିଲ୍ଲୀର ବାକି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ହର୍ଷ ମାଲହୋତ୍ରାଙ୍କୁ ପୂର୍ବ ଦିଲ୍ଲୀରୁ ଏବଂ ଯୋଗେନ୍ଦ୍ର ଚାନ୍ଦୋଲିଆଙ୍କୁ ଉତ୍ତର ପଶ୍ଚିମ ଦିଲ୍ଲୀରୁ ଟିକେଟ ଦିଆଯାଇଛି। ସେହିପରି କଳାବେନ ଡେଲକରଙ୍କୁ ଦାଦ୍ରାନଗର ହାବେଳିରୁ ଟିକେଟ ମିଳିଛି। ନମ୍ବର 10, ଖଡଗେଙ୍କୁ ବଡ଼ ଦାୟିତ୍ୱ, ହେବେ ପଞ୍ଜାବ ରାଜ୍ୟପାଳ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ବିଧାନସଭା ସଭ୍ୟତାରୁ ଇସ୍ତଫା ପ୍ରଦାନ କରିଛନ୍ତି। ସେ ରାଜ୍ୟର କର୍ଣ୍ଣାଲ ବିଧାନସଭା ଆସନରୁ ବିଧାୟକ ଥିଲେ। ମିଡିଆ ରିପୋର୍ଟ ତଥା ବିଜେପି ଦଳୀୟ ସୂତ୍ରରୁ ପ୍ରକାଶ, ଖଟ୍ଟରଙ୍କୁ ହାଇକମାଣ୍ଡ ବଡ଼ ଦାୟିତ୍ୱ ପ୍ରଦାନ କରିବାକୁ ଯୋଜନା କରିଛି। ତାଙ୍କୁ ପଞ୍ଜାବ ରାଜ୍ୟପାଳ ଭାବେ ନିଯୁକ୍ତ କରାଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖଟ୍ଟର ପଞ୍ଜାବ ରାଜ୍ୟପାଳ ହେଲେ ଆମ୍ ଆଦମୀ ପାର୍ଟି ସରକାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବାକୁ ସକ୍ଷମ ହେବ ବୋଲି ବିଜେପି ଚିନ୍ତା କରୁଛି।